ଲଗାଇଛି ସକାଳୁ ସକାଳୁ ଆଣିଲେ ଭାରି ମାଛ ବେଶୀ ଲଙ୍କା ଦିଅନି କଣ୍ଟା ହେଇଯିବ ନହେଲେ ହଳଦୀ ଦିଅନି ବେଶୀ ହଳଦୀ ଦିଅ ମୋ ସ୍ୱାମୀ ସକାଳୁ ସକାଳୁ ଯେମିତି ମାଛବାଲା ଆସିକି ଡାକିଛି ସିଧା ଦୌଡ଼ିକି ଯାଇକି ମାଛ ଆଣି ପକେଇଲେ। ଦିଅର ତ ସବୁ ଗୋଳେଗୁଳା ଦେଇଛନ୍ତି। ତାପରେ ମୁଁ ତାୱାରେ ତେଲ ପକେଇଦେଲି ଆଉ ମୋ ସ୍ୱାମୀ ମାଛ ଗୁଡ଼ାକୁ ତାୱାରେ ଛାଡ଼ିବାରେ ଲାଗି ପଡ଼ିଲେ। ବଢ଼ିଆ ଭାବରେ ମାଛକୁ ସଜେଇକି ଲେଉଟେଇବାରେ ଲାଗି ପଡ଼ିଲେ। ମୁଁ ତ ତାଙ୍କୁ ଆଗୁଆ ମନା କରିଥିଲି କି ମାଛ ନ ଆଣିବା ପାଇଁ, କାରଣ ଆଜି ବୁଧବାର ଚୁଟି ଧୋଇ ସାରିଛି। କାଲି ଗୁରୁବାର ଆଉ ଥରେ ନ ଧୋଇବା ପାଇଁ ମାଛ ମନା କରିଥିଲି। ହେଲେ ସିଏ କୋଉ ଶୁଣନ୍ତି, ଝଟକି ଯାଇକି ଆଣି ପକେଇଲେ। ଚୁଲିରୁ ନିଆଁ ଝାସଟା ବାଜୁଛି ବୋଲି ଗୋଡ଼ ତାତି ଯାଉଛି। ମୁଁ ଯେତେ ଉଠେଇଲି ଜମା ଉଠିଲେନି ଆଉ ନିଜେ ଭାଜିବାରେ ଲାଗିଛନ୍ତି। ମତେ ତ ବହୁତ ଜୋରରେ ଥଣ୍ଡା ହେଇଯାଇଛି ବୋଲି ପଖାଳ ନ ଖାଇ ସିମେଇ ଖାଉଛି। କଣ ଆଉ କରିବା, ମାଛ ଖାଇବା ପାଇଁ ଭାରି ମନ ଥିଲା। ହଉ ଛାଡ଼। ତାପରେ ମୁଁ ପଖାଳ ବାଢ଼ିଦେଲି ଆଉ ମୋ ସ୍ୱାମୀ ମାଛ ଅଧା ହେଇ ଆସିଲାଣି ବୋଲି ତାକୁ କାଢ଼ିକି ଆଣି ପକେଇଲେ। ଦିଅର, ମୋ ସ୍ୱାମୀ ଆଉ ମୋ ପୁଅ ଖାଇବାରେ ଲାଗି ପଡ଼ିଲେ। ହଉ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଶିବ ଶମ୍ଭୁ।